ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ କ୍ରିକେଟରୁ ରାଜନୀତି ପର୍ଯ୍ୟନ୍ତ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଇମ୍ରାନ୍ ଜୀବନ ତମାମ ଚର୍ଚ୍ଚାରେ ରହିଥିଲେ ବି ସେ ନିଜ ପୂର୍ବ ପତ୍ନୀଙ୍କଠାରୁ ଅଧିକ ସମ୍ପତ୍ତି କମେଇ ପାରିନାହାନ୍ତି ନିକଟରେ ପ୍ରକାଶିତ ଏକ ରିପୋର୍ଟରେ ଇମ୍ରାନ୍ଙ୍କଠାରୁ ତାଙ୍କ ପୂର୍ବତନ ପତ୍ନୀ ଅଧିକ ଧନୀ ବୋଲି ପ୍ରକାଶ ପାଇଛି ତଥ୍ୟ ଅନୁଯାୟୀ ଇମ୍ରାନ୍ଙ୍କ ପାଖରେ 2 ଲକ୍ଷ ଟଙ୍କା ମୂଲ୍ୟର 4ଟି ଛେଳି ରହିଛି ଦେଶର 6ଟି ସ୍ଥାନରେ ସ୍ଥିତିବାନ ସମ୍ପତ୍ତି ସହ ଲାହୋରର ଜମାନ୍ ପାର୍କରେ 600 ଏକରରେ ଏକ ଫାର୍ମ ହାଉସ୍ ଇମ୍ରାନ୍ଙ୍କ ନାଁରେ ରହିଛି ତାଙ୍କ ପାଖରେ ନିଜ ନାଁରେ କୌଣସି ଗାଡ଼ି ନାହିଁ ବ୍ୟାଙ୍କ ଆକାଉଣ୍ଟରେ 6 କୋଟି ଟଙ୍କା ସହ ଫରେନ୍ କରେନ୍ସି ବାବଦକୁ 2,57,49,000 ଟଙ୍କା ରହିଛି ହେଲେ ଇମ୍ରାନ୍ଙ୍କ ପୂର୍ବ ପତ୍ନୀ ବୁସାରା ବିବିଙ୍କ ପାଖରେ ଏହାଠାରୁ ଅଧିକ ସମ୍ପତ୍ତି ରହିଥିବା ତଥ୍ୟରେ ଉଲ୍ଲେଖ ରହିଛି ବୁସାରାଙ୍କ ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 14,211 ମିଲିୟନ ଅର୍ଥାତ୍ 142 କୋଟି ଯାହା ଇମ୍ରାନ୍ଙ୍କ ସମ୍ପତ୍ତିଠାରୁ ଢେର ଗୁଣ ଅଧିକ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍